ଅନଲାଇନ୍ ଯୋଗେ ବିଦ୍ୟୁତ ବିଲ୍ ପୈଠ କରୁଥିଲେ ହୋଇଯାଆନ୍ତୁ ସତର୍କ, କାହିଁକି ନା ସାଇବର ଠକଙ୍କ ନଜର ଆପଣଙ୍କ ଉପରେ ରହିଛି। ସାଇବର ଠକମାନେ ଅନଲାଇନ୍ ବିଲ୍ ଭରୁଥିବା ଲୋକଙ୍କ ସହିତ ଠକେଇ କରିବାର ନୂଆ ଉପାୟ ବାହାର କରିନେଇଛନ୍ତି। ମୋବାଇଲ ମାଧ୍ୟମରେ ପେ you link ପଠାଇ ଏବେ ଲୋକଙ୍କଠାରୁ ଟଙ୍କା ଲୁଟିବା ଆରମ୍ଭ କରିଛନ୍ତି। ଏମିତିକି ସେମାନେ ଠକେଇ ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଲୋକେ। ସାଇବର ଠକଙ୍କ ଦ୍ୱାରା ପଠାଯାଉଥିବା ପେ you link ପ୍ରୟୋଗ କରି ଲୁଧିଆନାର ଦୁଇ ବ୍ୟବସାୟୀ ଲକ୍ଷାଧିକ ଟଙ୍କା ହରାଇ ବସିଛନ୍ତି। ଏହି ଦୁଇ ମାମଲାରେ ସାଇବର ସେଲ୍ ପୋଲିସ ଯାଞ୍ଚ ଆରମ୍ଭ କରିବା ସହିତ ଅଜଣା ଲୋକଙ୍କ ଉପରେ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ସାଇବର ସେଲ୍ର ଦୁଇ ଇନଚାର୍ଜ ଯତୀନ୍ଦ୍ର ସିଂଙ୍କ କହିବା କଥା କି ତାଙ୍କ ପାଖରେ ଦୁଇଟି ଅଭିଯୋଗ ପହଞ୍ଚିଛି। ଏହି କଥା ସେତେବେଳେ ଜଣାପଡ଼ିନଥିଲା, ଯେତେବେଳେ ଆଗୁଆ ବିଲ୍ ସହ ବିଗତ ପେମେଣ୍ଟ ଆଡ୍ ହୋଇ ଆସିଥିଲା। ପ୍ରଥମ କେସ୍ରେ ବ୍ୟବସାୟୀ କପିଲ ଗୁପ୍ତା ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ସେ ନିଜ ଫ୍ୟାକ୍ଟ୍ରିର ପାଖାପାଖି 2,48,000 ଟଙ୍କାର ବିଦ୍ୟୁତ ବିଲ୍ ତାଙ୍କ ମୋବାଇଲକୁ ଆସୁଥିବା ପେ you ଲିଙ୍କକୁ ପଠାଇ ଦେଇଥିଲେ। କିନ୍ତୁ ତାଙ୍କୁ ଗୋଟିଏ ମାସ ପରେ ଜଣାପଡ଼ିଥିଲା କି ଏହି ଟଙ୍କା ବିଦ୍ୟୁତ ବିଭାଗ ପାଖକୁ ଯାଇନାହିଁ। ସେହିପରି ଦ୍ୱିତୀୟ ଅଭିଯୋଗ ପରମଜିତ ସିଂଙ୍କଠାରୁ ମିଳିଛି। ସେ ପାଖାପାଖି 3,50,000 ଟଙ୍କାର ବିଲ୍ ସେହି ଲିଙ୍କ ଜରିଆରେ ପଠାଇଥିଲେ, ଯାହାକି ବିଦ୍ୟୁତ ବିଭାଗ ଆକାଉଣ୍ଟରେ ଜମା ହୋଇନଥିଲା। ଏପରି ଉପାୟରେ ସାଇବର ଠକମାନେ ଲୋକଙ୍କ ପାଖରୁ ଟଙ୍କା ଲୁଟିବା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଏହା ସାଧାରଣ ଲୋକଙ୍କ ପାଇଁ ଗୋଟିଏ ବଡ଼ ବିପଦ ବୋଲି ଜଣାପଡ଼ୁଛି କହିଲେ ଭୁଲ ହେବ ନାହିଁ। ତେବେ ଏଥିପ୍ରତି ସଜାଗ ନହେଲେ ହରାଇବେ ଲକ୍ଷ ଲକ୍ଷ ଟଙ୍କା। ତେବେ ଏହି ଦୁଇଟି ଘଟଣା ପରେ ଇନଚାର୍ଜ ଯତୀନ୍ଦର ସିଂ ଲୋକଙ୍କୁ ଅପିଲ କରିଛନ୍ତି ଯେ ସେମାନେ ମୋବାଇଲକୁ ଆସୁଥିବା କୌଣସି ବି ପ୍ରକାର ପେ you link ଦ୍ୱାରା ବିଦ୍ୟୁତ ବିଲ୍ ପଇସା ଜମା ନ କରନ୍ତୁ, ବରଂ ବିଦ୍ୟୁତ ବିଭାଗର ଅଫିସିଆଲ ୱେବସାଇଟ୍ ଯାଇ ସେଠାରେ ଅନଲାଇନ୍ ବିଲ୍ ଭରନ୍ତୁ।